समय भितर हेबो एवं ता परे आपण माने नानी देखाउथि ऐतिहासिक परंपरा आपण माने जानिछन्ति कांची अभियान में गतवर राजा पुरुषोत्तम देव बाहरिले ए परंपरा होछि गजपति महाराज कि पुरुषोत्तम देव सेना पहरा कला बेले कठोर सिंह सहित विवाह संपन्न होला पहरा पुरुषोत्तम गोटे चांदाल रूपरे सेना पहरा पुरुषोत्तम देव सेतबले समस्त जोମାନେ କନ୍ୟାପକ୍ଷ ପଦ୍ମାବତୀଙ୍କର କାଞ୍ଚି ରାଜାଙ୍କର ଆସିଥିଲେ ପ୍ରତିନିଧି ମାନେ ସେମାନେ ସବୁ ନାଚ ଦେଖି ଚାଲିଗଲେ ମାନେ ଗୋଟେ ଗଜପତି ମହାରାଜ ଏ ପୁଣି ସେନା ପହରା କରୁଛି କୁସ୍ତି महाप्रभु आपण हाथ समर्पित हूँ जो मैंने आपण मैंने आज मानवीय लीला महाप्रभु को ही कौन करेंगे
हरी बोला ସମାଜରେ ରହିଛନ୍ତି ମଙ୍ଗୋଲିଆ ଭୟଙ୍କର ବୀର ସେଇ ଘଟଣାବଳୀରେ ହେଉଛି ଐତିହାସିକ ପରମ୍ପରା। ଆପଣମାନେ ଜାଣିଛନ୍ତି କାଞ୍ଚି ଅଭିଯାନରେ ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ବାହାରିଲେ ଏ ପରମ୍ପରା ହେଉଛି ଗଜପତି ମହାରାଜ କିନ୍ତୁ ପୁରୁଷୋତ୍ତମ ଦେବ ବେଳା ପହରା କଲାବେଳେ ପଦ୍ମାବତୀଙ୍କ ସହିତ ବିବାହ ସମ୍ପନ୍ନ ହେବାର ଥିଲା ଏବଂ ଯେତେବେଳେ ବର ପକ୍ଷ ଆସିଲେ କନ୍ୟା ପକ୍ଷ ଆସିଲେ ଦେଖିବା ପାଇଛି ଯେ ପୁରୁଷୋତ୍ତମ ଦେବ ସେଠି ଉତ୍ତର ପ୍ରଦେଶର ବଡ଼ ବିଶ୍ୱ ଦେବତା ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେଭଳି ଭାବରେ କଳା ଧଳା ଗୋଡ଼ା କରି ଜଗତର ନାଥ ଜଗନ୍ନାଥ ଅନୁପ୍ରଭୁଙ୍କ ମହାପ୍ରଭୁ ନାଥ ଜଗନ୍ନାଥ ମହାପ୍ରଭୁ କଲେ ଝଡ଼ା କରାଦେଲେ କାଞ୍ଚି ରାଜାଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧରେ ବିରାଜମାନ କଲେ ଜଗନ୍ନାଥ ବଳଭଦ୍ର ସେଠି କଳା ଧଳା ଘୋଡ଼ାରେ ଚଢ଼ି ଏବଂ କାଞ୍ଚି ଅଭିଯାନରେ ସେଠି ପ୍ରଥମ ଥର ପାଇଁ ପୁରୁଷୋତ୍ତମ ଦେବଙ୍କର ପରାଜୟ ହେଲା ଏବଂ ନିଜ